ଭାରତବର୍ଷ ଗୋଟେ ଗଣତାନ୍ତ୍ରିକ ଦେଶ। ଭାରତବର୍ଷର ଗଣତନ୍ତ୍ର ସାରା ପୃଥିବୀରେ ପ୍ରସିଦ୍ଧ। କିନ୍ତୁ ବର୍ତ୍ତମାନ ଯେଉଁ ସରକାର କେନ୍ଦ୍ରରେ, ଉତ୍ତରପ୍ରଦେଶରେ, ଓଡ଼ିଶାରେ ଚାଲୁଛି, ସେମାନେ ଯେ ଗଣତନ୍ତ୍ରକୁ ଲୋପ କରିସାରିଛନ୍ତି ଏ କଥା ସ୍ପଷ୍ଟ ପ୍ରମାଣିତ ହେଉଛି। ତା'ର କାରଣ ହେଉଛି ଯେ ଏ ଦେଶକୁ ଯେ ସ୍ୱାଧୀନ କରିଥିଲେ ମହାତ୍ମା ଗାନ୍ଧୀ, ମହାତ୍ମା ଗାନ୍ଧୀଙ୍କର ଯେତେ ସବୁ ଅନୁଷ୍ଠାନ ସବୁ ଥିଲା ତାକୁ ସବୁ ନଷ୍ଟ କରିବା ପାଇଁ ଭାରତ ସରକାର, ଉତ୍ତରପ୍ରଦେଶ ସରକାର, ରେଳ ବିଭାଗ, ଭାରତ ସରକାରଙ୍କ ରେଳ ବିଭାଗ ଏମାନେ ମିଳିତ ଭାବରେ ପ୍ରୟାସ ଚଲେଇଛନ୍ତି। ଗାନ୍ଧିଜୀଙ୍କର ସାବରମତୀ ଆଶ୍ରମକୁ ଧ୍ୱଂସ କରିଦିଆଯାଇଛି। ଗାନ୍ଧିଜୀଙ୍କ ଗୁଜୁରାଟ ବିଦ୍ୟାପୀଠ ଯାହାକୁ ନିଜେ ଗାନ୍ଧୀ ପ୍ରତିଷ୍ଠା କରିଥିଲେ ତାକୁ ଅଦାନୀ ଭଳିଆ ଗୋଟେ କମ୍ପାନୀକୁ ବିକ୍ରି କରିଦିଆଯାଇଛି ଭାରତ ସରକାର ଏବଂ ଗୁଜୁରାଟ ସରକାରଙ୍କ ଦ୍ୱାରା। ସେଇଭଳି ଭାବରେ ସର୍ବୋଦୟ ଆନ୍ଦୋଳନର ଯେ ମୂଳ ପୀଠ ଥିଲା ସର୍ବୋଦୟ ସାଧନା କେନ୍ଦ୍ର ବାରାଣସୀରେ, ଯେଉଁଟା ପ୍ରଧାନମନ୍ତ୍ରୀ ମୋଦିଙ୍କର ନିର୍ବାଚନ ମଣ୍ଡଳୀରେ, ତାକୁ ବୁଲଡୋଜର ଲଗେଇକି ତାକୁ ଭାଙ୍ଗି ଦିଆଯାଇଛି ଏବଂ ତାକୁ ଅମ୍ବାନୀ ବୋଲି ଗୋଟେ କମ୍ପାନୀକୁ ଟେକି ଦେବା ପାଇଁକି ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ତେଣୁ ଏଇଭଳି ଭାବରେ ଗୋଟେ ଅଗଣତାନ୍ତ୍ରିକ ଭାବରେ ଗୋଟେ ଏକଛତ୍ରବାଦୀ ଢଙ୍ଗରେ ଗାନ୍ଧୀ ବିଚାରର ସଂଗଠନମାନଙ୍କୁ ଖତମ କରିବା ପାଇଁ ଭାରତ ସରକାରଙ୍କର ରେଳ ବିଭାଗର, ଉତ୍ତରପ୍ରଦେଶ ସରକାରଙ୍କର ଯେଉଁ ଷଡ଼ଯନ୍ତ୍ର, ତା ବିରୁଦ୍ଧରେ ଆଗାମୀ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ଆମ୍ବେଦକର ଜୟନ୍ତୀ ନଭେମ୍ବର 26 ପର୍ଯ୍ୟନ୍ତ 1000 କିଲୋମିଟର ବ୍ୟାପୀ ଏକ ପଦଯାତ୍ରା ବାରାଣସୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଯିବ। ବାରାଣସୀ ରାଜଘାଟ ଠାରୁ ଦିଲ୍ଲୀ ରାଜଘାଟ ଗାନ୍ଧୀ ସମାଧି ପର୍ଯ୍ୟନ୍ତ ଚାଲିବ। ଏଥିରେ ହଜାର ହଜାର ଲୋକ ସାମିଲ ହେବେ। ଓଡ଼ିଶାରୁ ଉତ୍କଳ ସର୍ବୋଦୟ ମଣ୍ଡଳର ସଭାପତି ମିହିର ପ୍ରତାପ ଦାସଙ୍କ ନେତୃତ୍ୱରେ ମଧ୍ୟ ଶତାଧିକ ଗାନ୍ଧୀବାଦୀ, ସର୍ବୋଦୟ କର୍ମୀ, ସାମାଜିକ କର୍ମୀମାନେ ସାମିଲ ହେବେ ଏବଂ ଭାରତବର୍ଷର ଗଣତନ୍ତ୍ରକୁ, ସମ୍ବିଧାନକୁ, ଭାରତବର୍ଷର ଗାନ୍ଧୀ ବିଚାର ସଂଗଠନମାନଙ୍କୁ ବଞ୍ଚାଇବା ପାଇଁ ଗାନ୍ଧୀ ବିଚାର ସଂଗଠନମାନେ ଦୃଢ଼ ପ୍ରତିଶ୍ରୁତିବଦ୍ଧ। ଅକ୍ଟୋବର 2 ତାରିଖ ରାଜଘାଟ ଠାରୁ ସର୍ବସେବା ସଂଘ ତରଫରୁ ଏକ ପଦଯାତ୍ରା ସତ୍ୟାଗ୍ରହ ଦିଲ୍ଲୀ ରାଜଘାଟ ପର୍ଯ୍ୟନ୍ତ ଆମେ ଆୟୋଜିତ କରିବାକୁ ଯାଉଛୁ। ଏ ଯେଉଁ ସତ୍ୟାଗ୍ରହ ହେଉଛି, ଏ ଗତ 11 ବର୍ଷ ଧରି ଯେଉଁ ଅତ୍ୟାଚାର ଚାଲିଛି, 11 ବର୍ଷ ଧରି ଯେଉଁ ଲୋକଙ୍କର ମୌଳିକ ଅଧିକାରକୁ ଉଚ୍ଛେଦ କରାଯାଉଛି ତା ବିରୁଦ୍ଧରେ ଏ ସତ୍ୟାଗ୍ରହ। ଗତ 5 ବର୍ଷ ମଧ୍ୟରେ ଗାନ୍ଧିଜୀଙ୍କର ବିଭିନ୍ନ ଅନୁଷ୍ଠାନକୁ ଜାଣିଶୁଣିକରି ଉଦ୍ଦେଶ୍ୟମୂଳକ ଭାବରେ ପୁଞ୍ଜିବାଦକୁ ଅଗ୍ରାଧିକାର ଦେବା ପାଇଁ ଏସବୁ ଆୟୋଜନ ଚାଲିଛି। ତେଣୁ ଆମେ ଏ ଯେଉଁ ସତ୍ୟାଗ୍ରହ କରୁଛୁ ଏଥିରେ ଓଡ଼ିଶାରୁ ଶତାଧିକ ସର୍ବୋଦୟ ଲୋକସେବକ ଏବଂ ଯୁବକ ଛାତ୍ର ସମସ୍ତେ ଯୋଗ ଦେବେ। ପଦଯାତ୍ରା 1000 କିଲୋମିଟର ବ୍ୟାପୀ ଚାଲିବ। ସମଗ୍ର ଦେଶ ଜାଣିବ ଯେ ଏ ଯେଉଁ ତାନାଶାହୀ ଚାଲିଛି, ଏ ଯେଉଁ ଅଗଣତାନ୍ତ୍ରିକ କାର୍ଯ୍ୟ ଚାଲିଛି, ତା ଯେଉଁ ସମ୍ବିଧାନ ବିରୁଦ୍ଧରେ ଯେଉଁ ଅଭିଯାନ ଚାଲିଛି, ଏ ଯେଉଁ ମନୁ ଶାସ୍ତ୍ରକୁ ପୁଣି ଥରେ ପ୍ରଣୟନ କରିବାର ଉଦ୍ୟମ ଚାଲିଛି, ଏହା ବିରୁଦ୍ଧରେ ସ୍ୱର ଉତ୍ତୋଳନ ହେଉଛି। ଯେଉଁ କିଛି ଲୋକ ସ୍ୱର ଉତ୍ତୋଳନ କରିବେ ତାହା ସମଗ୍ର ଭାରତକୁ ପ୍ରଭାବିତ କରିବ ଏବଂ ନିଶ୍ଚିତ ରୂପରେ ଆଗାମୀ ଦିନରେ ଏଇ ଯେଉଁ ଏକଛତ୍ରବାଦ ଶାସନର ଛଦ୍ମବେଶରେ ଏକଛତ୍ରବାଦ ଚାଲିଛି ତାହାର ନିଶ୍ଚିତ ରୂପରେ ବିଲୋପ ହେବ। ଆମକୁ ଏଇ ଯେଉଁ ନିଶ୍ଚିତ ରୂପରେ ଆମର ସତ୍ୟାଗ୍ରହ ସଫଳ ହେବ। ଏଥିପାଇଁ ଆମେ ସମସ୍ତଙ୍କୁ ଆହ୍ୱାନ କରୁଛୁ, ଯେଉଁମାନେ ଗଣତନ୍ତ୍ରକୁ ଭଲ ପାଆନ୍ତି, ଯେଉଁମାନେ ଗାନ୍ଧିଜୀଙ୍କୁ ଭଲ ପାଆନ୍ତି, ସେମାନେ ଏହା ସହିତ ସାମିଲ ହୁଅନ୍ତୁ ଏବଂ ଆମର କାର୍ଯ୍ୟକୁ ସଫଳ କରନ୍ତୁ। ଗଣତନ୍ତ୍ର ବଞ୍ଚି ରହୁ, ସମ୍ବିଧାନ ବଞ୍ଚି ରହୁ, ମହାତ୍ମା ଗାନ୍ଧୀଙ୍କର ଆଦର୍ଶ ଚିରକାଳ ବଞ୍ଚି ରହୁ। ମୋଦି ସରକାର ଆସିବା ପରଠାରୁ ଧାରାବାହିକ ଭାବରେ ସବୁ ଗାନ୍ଧୀ ସଂଗଠନ ଗୁଡ଼ିକୁ ଭାଙ୍ଗିବା ଯୋଜନାରେ ଅଛନ୍ତି। ପ୍ରଥମେ ଆଖି ପଡ଼ିଲା ସାବରମତୀ ଆଶ୍ରମ, ତାପରେ ଗୁଜୁରାଟ ବିଦ୍ୟାପୀଠ, ତାପରେ ବନାରସରେ ଯେଉଁ ଗାନ୍ଧୀ ବିଦ୍ୟାପୀଠ ଥିଲା ତାକୁ ମଧ୍ୟ ବୁଲଡୋଜର ଲଗେଇ 2 ବର୍ଷ ତଳେ ଉତ୍ତରପ୍ରଦେଶ ଏବଂ କେନ୍ଦ୍ର ସରକାର ରେଲୱେ ବିଭାଗ ସେ ଧୂଳିସାତ କରିଦେଇଛନ୍ତି ଏବଂ ତାର ଯେଉଁ ଲାଇବ୍ରେରୀ ଥିଲା ହଜାର ହଜାର ବହି ତାକୁ ମଧ୍ୟ ଅଳିଆ ଗଦାରେ ଫିଙ୍ଗି ଦେଇଛନ୍ତି। ମୋଦି ସରକାର ଏବଂ ବିଜେପି ସରକାରର ପ୍ରଥମ ଲକ୍ଷ୍ୟ ହେଉଛି ଗାନ୍ଧୀ ବିଚାରକୁ ଖତମ କରିବ। ତାରି ବିରୁଦ୍ଧରେ ଲଗାତାର ଭାବରେ ଆନ୍ଦୋଳନ ଚାଲିଛି ଏବଂ ଏବେ ଗାନ୍ଧୀଙ୍କ ଜନ୍ମଦିନ ଅକ୍ଟୋବର 2 ତାରିଖରୁ ରାଜଘାଟ ଦିଲ୍ଲୀ 1000 କିଲୋମିଟର ଗୋଟେ ପଦଯାତ୍ରା ସତ୍ୟାଗ୍ରହୀମାନେ ଅହିଂସା ଉପାୟରେ କରିବେ ଏବଂ ସାଧାରଣ ଜନତାକୁ ଜଣାଇ ଦେବାକୁ ଚାହୁଁଛନ୍ତି ଏ ସରକାର କିପରି ଲଗାତାର ଭାବରେ ଗାନ୍ଧୀ ବିଚାର ଏବଂ ଗାନ୍ଧୀ ସଂସ୍ଥା ଗୁଡ଼ିକୁ ନଷ୍ଟ କରିବାକୁ ବସୁଛି। ଓଡ଼ିଶାର ସର୍ବୋଦୟ ମଣ୍ଡଳର ମୁଖ୍ୟ ସଭାପତି ଶ୍ରୀ ମିହିର ପ୍ରତାପ ଦାସଙ୍କ ନେତୃତ୍ୱରେ ପ୍ରଥମ ଦଫାରେ ଶତାଧିକ କର୍ମୀ, ଗାନ୍ଧୀବାଦୀ ଯୁବକ ଯୁବତୀ ସେମାନେ ଏହି ପଦଯାତ୍ରାରେ ଯୋଗ ଦେବେ ଏବଂ ଆମେ ଆଶା କରୁଛୁ ଯେ ସାଧାରଣ ଲୋକ ଏହି ଆନ୍ଦୋଳନକୁ କିପରି ଭାବରେ ମୋଦି ସରକାର ଗାନ୍ଧୀ ବିଚାରଧାରାକୁ ଖତମ କରୁଛି ତାକୁ ହୃଦୟଙ୍ଗମ କରିବେ ଏବଂ ଏହି ଯାତ୍ରା ସମ୍ବିଧାନ ଦିବସ ନଭେମ୍ବର 26ରେ ଦିଲ୍ଲୀରେ ରାଜଘାଟରେ ପରିସମାପ୍ତି ଘଟିବ। ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ହେଉଛି ଆପଣମାନଙ୍କୁ ଜଣାଇବା ପାଇଁ ଯେ ସାରା ଭାରତବର୍ଷ ଯେଉଁ ଗାନ୍ଧୀବାଦର ହତ୍ୟା କରାଯାଉଛି ତା ବିରୁଦ୍ଧରେ ଜନଜାଗରଣ ସୃଷ୍ଟି କରିବା ପାଇଁ ଏ ପଦଯାତ୍ରା।